ରଥାରୂଢ଼ ହେଉଛି ମୋ କଳ ଶ୍ରୀହରି। ଲକ୍ଷଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳ ଶ୍ରୀହରି। ମେଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନଦୀ ଘୋଷ। ଜୟ ଜଗନ୍ନାଥ
सिंगर कंठशिल्पी जो मैंने खाली परिवेशन करते तार जो सब फाइनालिस्ट मैंने इंग्राजी को सर्ट लिस्ट जो मैंने आज तार फाइनाल पर्याय हम आज प्रथम भाव आज नृत्य परिवेशन करेंगे प्रतियोगिता भाग ने काली जो नहीं प्रथम प्रियंका महापात्र।
ଭାଙ୍ଗି କ୍ଷୀର ଦଉଥିଲା ମା ଯେତେବେଳେ କାନ୍ଦୁଥିଲି ସେଇ ମା ପୁଣି ଶିଖେଇଲା ଦିନେ ମାଠୁ ତୁ ବଡ଼ ବୋଲି ମୋ ଶୋଷ ମାରିବାକୁ ମୋ ଶୋଷ ମାରିବାକୁ ପାଣି ମିଳେ ନାହିଁ ତୋ ପାଦ ତଳେ ସାତ ସିନ୍ଧୁ ମହାବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ ମହାବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ ଭରସି ଦେଖଉଛୁ ଅଧା ହାତ ଗୀତା ଭାଗବତ ପୁରାଣ କହୁଛି ତୁ ଏକା ଜଗତେ ସତ ଦୁଃଖୀଟିଏ ବୋଲି ତତେ ଭରସିଲି ଦେଖଉଛୁ ଅଧା ହାତ ମୁଁ ଝୁଲି ଧରି ହାତେ ମୁଁ ଝୁଲି ଧରି ହାତେ ଭିକ ମାଗେ ତତେ ତୁ କରମ ତୁ ମୋର ନିନ୍ଦୁ ମହାବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ ମହାବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ ମହାବାହାରେ ମହାବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ ମହାବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ The